ବ୍ରିଜ୍ରୁ ନଦୀକୁ ଖସି ପଡ଼ିଲା ତେଲ ଟ୍ୟାଙ୍କର। ବିସ୍ଫୋରଣ ହୋଇ ଜୀବନ୍ତ ଦଗ୍ଧ ହୋଇଗଲେ ଦୁଇ ଜଣ ବ୍ୟକ୍ତି। ଉଦ୍ଧାର କରିବାକୁ ଯାଇ ଦୁଇ ସ୍ଥାନୀୟ ଲୋକଙ୍କର ବି ଜୀବନ ଯାଇଛି। ଘଟଣାରେ ଜଣେ ଗୁରୁତର ଆହତ ହୋଇଛନ୍ତି। ବିଳମ୍ବିତ ରାତିରେ ନୟାଗଡ଼ ଇଟାମାଟି ବଡ଼ ପଣ୍ଡୁସର ଗାଁରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ସୂଚନା ଅନୁସାରେ 49 ନମ୍ବର ଜାତୀୟ ରାଜପଥର ବଡ଼ ପଣ୍ଡୁସର ବ୍ରିଜ୍ରୁ ଏକ ତେଲ ଟ୍ୟାଙ୍କରଟି ତଳକୁ ଖସି ଏଭଳି ଦୁର୍ଘଟଣା ଘଟିଛି। ଉଦ୍ଧାର କରିବା ସମୟରେ ଦୁଇ ଜଣଙ୍କର ଜୀବନ ଯାଇଛି। ଗୁରୁତର ଅବସ୍ଥାରେ ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ତେଲ ଟ୍ୟାଙ୍କର ଆସୁଥିବା ବେଳେ କୌଣସି କାରଣବଶତଃ ଟ୍ୟାଙ୍କରଟି ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପୁଲିସ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।